ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ପାରଳା ଖେମୁଣ୍ଡିସ୍ଥିତ ଆନ୍ଧ୍ର ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନର ସମ୍ମିଳନୀ ଗୃହଠାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଗବେଷଣା ପ୍ରଶିକ୍ଷଣ ପ୍ରତିଷ୍ଠାନ ଓ ସମ୍ବନ୍ଧିତ ଆଦିବାସୀ ଉନ୍ନୟନ ସଂସ୍ଥାର ମିଳିତ ସହଯୋଗରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ନିର୍ଯାତନା ନିବାରଣ ଆଇନ, ସୂଚନା ଅଧିକାର ଆଇନ, ଓଡ଼ିଶା ଲୋକସେବା ଅଧିକାର ଆଇନ ସମ୍ପର୍କିତ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ଜିଲ୍ଲାପାଳ ଅନୁପମ ଶାହା ଯୋଗ ଦେଇ ଏହିସବୁ ଆଇନ ବିଷୟରେ ସାଧାରଣ ଲୋକେ ଅବଗତ ହେବା ଆବଶ୍ୟକ ବୋଲି କହିବା ସହ ଏଗୁଡ଼ିକ ପ୍ରକୃତ ପକ୍ଷେ କାର୍ଯ୍ୟରେ ଲାଗିବା ଦରକାର ବୋଲି ସେ କହିଥିଲେ। ମୁଖ୍ୟତଃ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯେଉଁ ସମୟରେ ଅନୁସୂଚିତ ଜାତି ଏବଂ ଜନଜାତିର ମହିଳାମାନଙ୍କ ସହ ଦୁଷ୍କର୍ମ କିମ୍ବା ସେହିଭଳି କୌଣସି ଅନୈତିକ କାର୍ଯ୍ୟ ହେଉଛି, ସେହି ସମୟରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦିଆଗଲେ ଉକ୍ତ ପୀଡ଼ିତା ପ୍ରକୃତ ନ୍ୟାୟ ପାଇପାରିବେ ସେ ବିଷୟରେ କୁହାଯାଇଥିଲା। ଏହି କ୍ଷେତ୍ରରେ ପୋଲିସ ଅଧିକାରୀମାନଙ୍କର କ'ଣ କର୍ତ୍ତବ୍ୟ ରହିଛି ଏବଂ ସେମାନଙ୍କର ଅଧିକାର ପରିସୀମା ଭିତରେ କିପରି ଆଇନ ରହିଛି ସେ ବିଷୟରେ ବିସ୍ତୃତ ଭାବେ କୁହାଯାଇଥିଲା। ସେହିପରି ପାରାଲାଗାଲ କର୍ମୀମାନଙ୍କର ଏହି ସବୁ କ୍ଷେତ୍ରରେ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସେ ବିଷୟରେ ସେହି କର୍ମୀମାନେ ଅବଗତ ହେବା ସହ ତାଙ୍କୁ ପାଳନ କରିବା ଆବଶ୍ୟକ ବୋଲି ସେ କହିଥିଲେ। ଅନେକ ସମୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସହଯୋଗ ଲୋଡ଼ି ଅନେକ ମାମଲାର ସରଳ ଭାବେ ସମାଧାନ କରାଯାଇପାରେ ବୋଲି କାର୍ଯ୍ୟକ୍ରମରେ କୁହାଯାଇଥିଲା। ସମସ୍ତ ସରକାରୀ ଚିକିତ୍ସାଳୟରେ ଆଇନ ସହାୟତା କେନ୍ଦ୍ର ରହିବାର ବିଧି ରହିଛି, ଯେଉଁଠାରେ କି ଯେକୌଣସି ରୋଗୀ ଯଦି କିଛି ଆଇନଗତ ସହାୟତା ଲୋଡ଼େ ତାଙ୍କୁ ସେଠାରେ ଥିବା କର୍ମଚାରୀମାନେ ଆଇନଗତ ସହାୟତା କିପରି ଯୋଗାଇବା ଆବଶ୍ୟକ ସେ ବିଷୟରେ କହିଥିଲେ। ସେହିପରି ସୂଚନା ଅଧିକାର ଆଇନକୁ କିପରି ବ୍ୟବହାର କରାଯାଇ ବିଭିନ୍ନ ଦୁର୍ନୀତିର ପର୍ଦ୍ଦାଫାସ କରାଯାଇପାରିବ ଏବଂ ଏହି ଆଇନ ବ୍ୟବହାର କରୁଥିବା କର୍ମୀମାନେ ଆଇନର ଯେପରି ଦୁରୁପଯୋଗ ନ କରିବେ ସେ ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ବୋଲି ଏହି କାର୍ଯ୍ୟକ୍ରମ ମାଧ୍ୟମରେ କୁହାଯାଇଥିଲା। ଅନ୍ୟପକ୍ଷେ ଓଡ଼ିଶା ଲୋକସେବା ଆଇନର ବିଭିନ୍ନ ଦିଗ ଏବଂ ତା'ର ପରିସର ବିଷୟରେ ସମସ୍ତେ ଅବଗତ ହେବା ଆବଶ୍ୟକ ବୋଲି ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ କୁହାଯାଇଥିଲା। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ପାରାଲିଗାଲ କର୍ମୀ, ଆଇନ ସଚେତନା ତଥା ଜିଲ୍ଲାର ବିଭିନ୍ନ ଥାନାର ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ସ୍ୱତନ୍ତ୍ର ସଚିବ ଟିଏସ୍ ଚକ୍ରବର୍ତ୍ତୀ, ଅବସରପ୍ରାପ୍ତ ଭାରତୀୟ ପ୍ରଶାସକ ଜେବି ମିଶ୍ର, ଅନୁଗୁଳର ପରିବାର କଲ୍ୟାଣ କମିଶନ ମୀନା କୁମାରୀ, ଗଜପତି ଜିଲ୍ଲା ସମ୍ବନ୍ଧିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ସରୋଜ କୁମାର ବେହେରା ପ୍ରମୁଖ ସହ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଆଉ ତାର ବିଭିନ୍ନ ପ୍ରକାର ଲିଗାଲ ଆଙ୍ଗେଲ ସବୁ ରହିଛି, ତାକୁ ନେଇକି କେମିତି ଆଟ୍ରୋସିଟି ଏଗେନଷ୍ଟ ଯେଉଁମାନେ ଆମର ସପ୍ରେସ କ୍ଲାସ ହେଇକି ରହିଯାଇଥିଲେ ତାଙ୍କର କେମିତି ଆଟ୍ରୋସିଟି ହେବ ନାହିଁ ଏବଂ କ'ଣ ସବୁ ଦଣ୍ଡବିଧାନ ଆଇନ ଅନୁଯାୟୀ ଅଛି ତାର ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆଉ ଆମର ତାକୁ ଏକ୍ଜିକ୍ୟୁସନ୍ କରିବାରେ କେମିତି କ'ଣ ସବୁ ଅସୁବିଧା ରହୁଛି ସେଇଟା ଆମର ପୋଲିସ ଅଫିସର ମାନେ ମଧ୍ୟ ତାଙ୍କର ପଏଣ୍ଟ ସବୁ ରଖିବେ, ସୋ ଦ୍ୟାଟ୍ ଗୋଟେ ହେଲ୍ଦି ଡିସ୍କସନ୍ ହେଇପାରିବ ଆଉ କିଛି ପଏଣ୍ଟସ୍ ୱି କ୍ୟାନ୍ ଟେକ୍ ଫରୱାର୍ଡ଼। ତା ସହିତ ଆପଣମାନେ ଜାଣିଛନ୍ତି ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଏବଂ ରାଇଟ୍ ଟୁ ପବ୍ଲିକ ସର୍ଭିସ ଡେଲିଭରି ଯେଉଁ ଆକ୍ଟ ଆମର ଆସିଛି, ଏଇଟା ସବୁ ରାଇଟ୍ ବେସ୍ଡ ଲେଜିସ୍ଲେସନ୍ ଯେଉଁଟା 2000 ସବୁ ଆରମ୍ଭ ହେଇଥିଲା। ଆଉ ରାଇଟ୍ ଟୁ ଇନଫର୍ମେସନ୍କୁ ଯୁଗାନ୍ତ କରି କହିଲେ ଅତ୍ୟୁକ୍ତି ହେବନି, କାହିଁକି ନା ଯେଉଁ ଇନଫର୍ମେସନ୍ ଯେଉଁ ଆଗରୁ ସିକ୍ରେସି, ଅଫିସିଆଲ ସିକ୍ରେସି ଏବଂ ଅନ୍ୟାନ୍ୟ କଥା ଆଡ଼ୁଆଳରେ ଆମେମାନେ ଇନଫର୍ମେସନ୍ ତାକୁ ଲୋକ ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।